ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ତେଣୁ ସକାଳୁ ଜଲ୍ଦି ଜଲ୍ଦିରେ ରୋଷେଇ ବନେଇବାର ତ ଟେନସନ୍ ହିଁ ନାହିଁ। ସେଥିପାଇଁ ଏଠି ରେଡ଼ି ହୋଇ କାଲି ରାତିରେ ପାନ ମଧୁରୀ ଟିକେ ଭିଜେଇକି ରଖିଥିଲି, ସେ ପାଣିକୁ ଗରମ କରି ପିଇବାକୁ ମୁଁ ଲାଗିଗଲି। ହେଲେ ମୋତେ ଲାଗିଲା ଲେମ୍ବୁ ସହ ମହୁ ମୋତେ ଆଜି ମନେ ପକାଉଥିବେ ତାଙ୍କୁ ବନେଇନି ବୋଲି। ସ୍ୱାମୀଙ୍କର ତ କାମ ହିଁ କାମ, ଆଜି ରବିବାର ହେଇକି ବି ଏତେ କାମ। ତାଙ୍କ ପାଇଁ ଏପଲ୍ ଟିକେ କାଟିକି ମୁଁ ଦେଇ ଦେଇଥିଲି। ଧୀରେ ଧୀରେ ରୋଷେଇ ବନେଇବାରେ ବି ଲାଗିଗଲି। ହେଲେ ସ୍ୱାମୀଙ୍କୁ ଆଜି ପଚାରି ନଥିଲି କ'ଣ ଆଇଟମ୍ ବନେଇବି ବୋଲି। ସେ ଭାବିଲେ କି ଏମିତି ତ ଜମା ବି ହେଲେ ହୋଇପାରିବନି। ତେଣୁ କିଛି ସମୟ ପରେ ସେ ଆସିକି ରୋଷେଇ ରୁମ୍ରେ ପହଞ୍ଚି ଯାଇଥିଲେ। ଦେଖିଲା ବେଳକୁ ମୁଁ ବନାଉଥିଲି ଆଳୁ ବାଇଗଣ ମସଲା। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଲଗା ଷ୍ଟାଇଲ୍ରେ ବନେଇବି, ଭଲସେ ବନିବ ନା ନାହିଁ ବୋଲି ତ ଟେନସନ୍ ମନେ ମନେ ବହୁତ ହିଁ ଲାଗୁଥିଲା। ନିଜକୁ ତ ଯେମିତି ବନେଇଲେ ହିଁ ଟେଷ୍ଟ ଲାଗିବ, ଅନ୍ୟମାନେ କ'ଣ କହୁଛନ୍ତି ସେଇଟା ହିଁ ଠିକ୍ ମତାମତ ନା। ଦେଖିବା ସ୍ୱାମୀଙ୍କ ମତାମତ କ'ଣ ହେଉଛି, ଖାଇଲା ବେଳେ ହିଁ ଜଣାପଡ଼ିବ। ଧୀରେ ଧୀରେ ମୋ ରୋଷେଇ ସରିଗଲା। ଲଞ୍ଚରେ ଭାତ, ଡାଲି, ଦହି ଟିକେ ଫୁଟେଇ ଦେଇଥିଲି, ଆଳୁ ବାଇଗଣ ମସଲା, ତା ସହ ପାମ୍ପଡ଼ ଖାଇଲା ପରେ ସ୍ୱାମୀଙ୍କୁ ତ ଏ ଆଇଟମ୍ଟା ବହୁତ ହିଁ ଭଲ ଲାଗିଲା। ସେ କହିଲେ ପରଟା ସହ ଖାଇଲେ ଆହୁରି ମସ୍ତ ଲାଗିବ ଏ ଆଇଟମ୍ଟା। ସ୍ୱାମୀଙ୍କର ବହୁତ ଗୁଡ଼ିଏ ଡ୍ରେସ୍ ପ୍ୟାଣ୍ଟ ଥିଲା, ସେସବୁକୁ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଥିଲି। ସଫା ହୋଇଯାଇଥିଲା। ଆରାମସେ ଗୋଟି ଗୋଟି ବାହାର କରିକି ସାଇଜ୍ରେ ମୁଁ ଶୁଖେଇ ଦେବାରେ ଲାଗିଗଲି। କିଛି ସମୟ ପରେ ସାଉଣ୍ଡ ଶୁଣାଗଲା ନା କ'ଣ ଗୋଟେ ଗାଡ଼ି ଆସିଛି। ସ୍ୱାମୀ ପଚାରିଲେ, "କେଉଁ ଗାଡ଼ି ଆସିଛି?" ମୁଁ ଭାବିଲି ହଁ, ଘର କାମ ଯେଉଁ ହେଉଥିବ ସେଥିପାଇଁ ଗାଡ଼ି ଆସିଥିବ ଆଉ କ'ଣ। ଦେଖିଲା ବେଳକୁ ପାଣି ଗାଡ଼ି ହିଁ ଆସିଥିଲା। ଏବେ କିଛି ଦିନ ହେବ ନା ପାଖ ଦୋକାନର ଭାଇଙ୍କଠୁ ହିଁ ପାଣି ମଗେଇବାକୁ ପଡ଼ୁଥିଲା ପାଣି ଗାଡ଼ି ନ ଆସିଥିବାରୁ। ଫାଇନାଲି ପାଣି ଗାଡ଼ି ଆସିବାରୁ ଆମର ପାଣି ତ ହେଇଗଲା ବହୁତ ଦିନ ପାଇଁ। ସ୍ୱାମୀ କହିଲେ, "ଚାଲ ଯାଇକି ପନିପରିବା ଆଣିନେବା ମାର୍କେଟରୁ।" ଏଠି ମୁଁ ଫଟାଫଟ ରେଡ଼ି ହୋଇ ଆମର ଦୁଇ ଚକ୍ରି ଯାନ ଧରି ଆମେ ବାହାରି ପଡ଼ିଥିଲୁ ଷ୍ଟାର ହାଇପର ଅଭିମୁଖେ। ଏବେ ଯଦି ନ ଯାଇ ଜିନିଷ ଆଣିବୁ ନା, ଇଭିନିଂରେ ଗଲାବେଳକୁ ପନିପରିବା ତ କିଛି ହେଲେ ଭଲ ମିଳିବନି। ସେ ଆଶାରେ ଆମେ ବାହାରି ପଡ଼ିଥିଲୁ ଷ୍ଟାର ହାଇପର ଅଭିମୁଖେ। ଧୀରେ ଧୀରେ ଆମେ ପହଞ୍ଚିଗଲୁ ମଧ୍ୟ। ତାପରେ ଟ୍ରଲି ନେଇ ଭିତରକୁ ଚାଲୁ ଆଉ ଡାଇରେକ୍ଟ ପହଞ୍ଚିଗଲୁ ପନିପରିବା ସେକ୍ସନରେ, କାରଣ ଆମର ଫୁଲକୋବି, ବନ୍ଧାକୋବି କେତେ କ'ଣ ଆଣିବାର ଥିଲା। ଫାର୍ଷ୍ଟରେ ଫୁଲକୋବି, ବନ୍ଧାକୋବି, ତା ସହିତ ବ୍ରୋକୋଲି ମଧ୍ୟ ନେଇକି ଆସିଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣିଥିଲି, ଦେଖିବା ବନେଇବା କେମିତି ଲାଗୁଛି। ଫ୍ରୁଟ୍ସ ତ ଦେହ ପାଇଁ ନିହାତି ହିଁ ଭଲ ଦରକାର, କିନ୍ତୁ ଡ୍ରାଗନ୍ ଫ୍ରୁଟ୍ ତ ମୋର କେବେ ବି ହେଲେ ଇଚ୍ଛା ନାହିଁ। ମୁଁ ତ କେବେ ବି ହେଲେ ନେବିନି ହିଁ। ବିଭିନ୍ନ ପ୍ରକାର ବାଇଗଣ ସବୁ ଦେଖିଲା ପରେ ନର୍ମାଲ ବାଇଗଣ ମାନେ ଧଳା ବାଇଗଣ ହିଁ ନେଇକି ଆସିଥିଲୁ। ଏଠି ମୁଁ କଦଳୀ ଫୁଲ ଦେଖିଥିଲି, କିନ୍ତୁ ମୁଁ କେବେ ବି ହେଲେ ବନେଇନି, ତେଣୁ ଆଣିଲିନି ହିଁ। ମୂଳା, ନଡ଼ିଆ, ଟମାଟୋ, ଧନିଆ ପତ୍ର, ଭୃସଙ୍ଗା ପତ୍ର କେତେ କ'ଣ ଆଣିଥିଲୁ। ତାପରେ କଲରା ଦେଖିକି ତ ମୋ ମୁଣ୍ଡ ଖରାପ ହିଁ ହୋଇଗଲା ତାର ରେଟ୍ ଦେଖି। 115 ଟଙ୍କା ଦେଇକି ବି ଆଉ କିଏ କଲରା ଖାଇବ କହୁନାହାନ୍ତି? ଆମ ଗାଁରେ ତ କଲରା କିଲୋ 50ରୁ 60 ହେଇଗଲେ ଅଧିକ ଲାଗେ। ଏଠି ଏତେ ଟଙ୍କା ଦେଇ କିଏ ଖାଇବ? ତାପରେ ମଖାନା କିଛି ନେଇ ଏସବୁ ଫାଷ୍ଟ ଆମେ ଓଜନ କରିଦେଇଥିଲୁ। ଠିକ୍ କେମିତି ଓଜନ ହୁଏ ଆପଣମାନେ ଜାଣିଛନ୍ତି ନା? ଫାଷ୍ଟ କେଜି କି 2 କେଜି କିମ୍ବା ଅଧ କେଜି ଯାହା ବି ଜିନିଷ ଧରିଛନ୍ତି, ତାର ଓଜନ ହେଇକି ଲେଖା ହେବ, ପ୍ଲସ୍ ତାର ପ୍ରାଇସ୍ କେତେ ଟଙ୍କା କ'ଣ ହେଲେ ଲେଖା ହେବ। ତାପରେ ଯାଇକି ମେନ୍ କାଉଣ୍ଟରରେ ବିଲିଂ ହେବ। ତେଣୁ ଫାଷ୍ଟ ଆମେ ଏଠି ଓଜନ କରିନେଲୁ କେଉଁଟା କେତେ ଜିନିଷ ଅଛି। ତାପରେ ଆମେ ମେନ୍ କାଉଣ୍ଟରରେ ପହଞ୍ଚିଗଲୁ ବିଲିଂ କରିବାକୁ। ଗୋଟେ ବ୍ୟାଗ୍ ନେଇକି ଆସିଥିଲୁ, କିନ୍ତୁ ଏତେ ଜିନିଷ ହେବ ଆମେ ଜାଣି ହିଁ ନଥିଲୁ। ମୋତେ ତ ଡର ଲାଗୁଥିଲା, କାଳେ ଗୋଟେ ବ୍ୟାଗ୍ରେ ରହିବ କି ନ ରହିବ, କେମିତି ନେବା। ଆମର ଡିକି ଅଛି, ହେଲେ ବି ସେ ଡିକିଟା ଯଦି ଫୁଲ୍ ହେଇଯିବ ତାପରେ କେମିତି ଜିନିଷ ନେବା? ଏମିତି କନଫ୍ୟୁଜନ୍ ହିଁ ଚାଲିଲୁ। ଦେଖିଲା ବେଳକୁ ଆମ ଭାଗ୍ୟକୁ ଆରାମସେ ରହିଗଲା ସବୁ ଜିନିଷ। ଧୀରେ ଧୀରେ ଆମେ ଘରକୁ ବି ଫେରିଥିଲୁ। ସ୍ୱାମୀଙ୍କୁ ଏଠି ବିସ୍କୁଟ ସହିତ ଚାହା ବନେଇକି ଦେଇ ଦେଇଥିଲି ସନ୍ଧ୍ୟାବେଳେ, କିନ୍ତୁ ତାଙ୍କର ମନ କୋବି ପକୋଡ଼ାରେ ଥିଲା। ତେଣୁ ସାଙ୍ଗେ ସାଙ୍ଗେ କୋବି ଟିକେ ଛାଣି ଦେଇଥିଲି। ଛାଣି ଦେଇକି ଆରାମସେ ପେଟ ଭର୍ତ୍ତି କରିକି ଆମେ ସ୍ୱାମୀ ସ୍ତ୍ରୀ ଖାଇ ନେଇଥିଲୁ ମଧ୍ୟ। ସ୍ୱାମୀ କହିଲେ, "ଡିନରରେ ବେଶୀ କିଛି ମୋର ଖାଇବାକୁ ଇଚ୍ଛା ହିଁ ନାହିଁ, ତେଣୁ ଯାହା ବନେଇବ ଅଳ୍ପ ହିଁ ବନେଇବ।" ମୁଁ ଭାବିଲି କ'ଣ ବନେଇବି? ଚାଲ, ଖେଚୁଡ଼ିଟା ତ ଦେହ ପାଇଁ ବି ଭଲ ନା। ତେଣୁ ଏଠି ଖେଚୁଡ଼ି ମୁଁ ବନେଇବାରେ ଲାଗିଗଲି। ହେଲେ କ'ଣ ହେବ, ଗ୍ୟାସ୍ ଚାଲି ଯାଉଥିଲା ପ୍ରେସର କୁକର। ମୁଁ ତ ପକେଇ ପକେଇ ବିରକ୍ତ ହେଇଯାଉଥିଲି। ତାପରେ ସ୍ୱାମୀଙ୍କୁ ଡାକିବାରୁ ସେ ଏଠି ଟ୍ରାଏ କରି ଆରାମସେ ପକେଇ ଦେଇଥିଲେ। ଆଜି ଭାରି ବିରକ୍ତ ହିଁ କରିଦେଲା ଏଇ ପ୍ରେସର କୁକରଟା ମୋତେ। ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଗରମ ଗରମ ଖେଚୁଡ଼ି। ସ୍ୱାମୀଙ୍କୁ ଡାକିଦେଲି ଆଉ ଡିନରରେ ବାଢ଼ି ଦେଇଥିଲି ଖେଚୁଡ଼ି, ପାମ୍ପଡ଼, ଆଚାର, ତା ସହିତ ମିକ୍ସଚର୍। ଆରାମସେ ପେଟ ଭର୍ତ୍ତି କରି ଆମେ ଖାଇ ନେଇଥିଲୁ। ଚାଲିଲେ ଏବେ ଶୋଇବାକୁ। ଆପଣମାନଙ୍କୁ ଯଦି ବାଇଗଣ ମସଲା ରେସିପି ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।